ପଦ୍ମପୁର ଉପନିର୍ବାଚନ ପାଇଁ ହାତଗଣତିରେ ଆଉ କିଛି ଘଣ୍ଟା ବାକି ଥିବାବେଳେ ନୂତନ ଭାବେ ବିଧାୟକ ହୋଇଥିବା ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ପାଇକମାନ ଅଞ୍ଚଳରେ ମାରାଥନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ନୂତନ ଭାବେ ବିଧାୟକ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେ ବର୍ତ୍ତମାନ ଦଳୀୟ କର୍ମୀଙ୍କ ସହିତ ନିର୍ବାଚନୀର ଯେଉଁ ଶେଷ ଦିନର ଶେଷ ପର୍ଯ୍ୟାୟରେ ଯେଉଁ ପ୍ରଚାର ରହିଛି ସେ ପ୍ରଚାର ପାଇଁ ସେ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଏବେ ଆପଣ ବର୍ତ୍ତମାନ ପାଇକମାନ ଅଞ୍ଚଳରେ ମାରାଥନ ପ୍ରଚାର କରିବେ, ଆଉ କିଛି ମାତ୍ର ହାତରେ କେଇ ଘଣ୍ଟା ରହିଲା, କେମିତି ଦେଖୁଛନ୍ତି ପ୍ରଚାର ଆଉ ପ୍ରଚାର କେମିତି ଏବେ ଶେଷ ପର୍ଯ୍ୟାୟରେ ଚାଲିଛି? ଶେଷ ପର୍ଯ୍ୟାୟରେ ପ୍ରଚାର ଏଠି ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରହଣୀୟତା ଲୋକଙ୍କ ଭିତରେ ରହିଛି, ଭାରତୀୟ ଜନତା ପାର୍ଟିକୁ ଏଠି ଲୋକ ପସନ୍ଦ କରୁଛନ୍ତି, ପଦ୍ମପୁରବାସୀ ଏଠି ପରିବର୍ତ୍ତନକୁ ଚାହୁଁଛନ୍ତି। ଆଜି ଶେଷ ଦିନରେ ପ୍ରଚାରର ମଙ୍ଗ ପୁନଶ୍ଚ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଧରିଛନ୍ତି। ତେଣୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଏକ ସ୍ମରଣୀୟ ଦିନ। ନିଶ୍ଚୟ ଭାବରେ ଏହା ଭୋଟରମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ମୁଁ ଚିନ୍ତା କରୁଛି। ଦେଖନ୍ତୁ, ଶାସକ ଦଳ ପକ୍ଷରୁ ଯେଉଁ ନିର୍ବାଚନୀ ଯାହା ହୋଇଥାଏ ଯେଉଁ ଅଞ୍ଚଳମାନଙ୍କୁ, ସେଠାରେ ଶେଷ ଦିନମାନଙ୍କୁ ବ୍ୟାପକ ଅର୍ଥର କାରବାର, ପଇସାର କାରବାର କରିଥାନ୍ତି, ଆଉ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ ତାକୁ କେମିତି ଦେଖୁଛନ୍ତି, ଯେହେତୁ ଆପଣ ଧାମନଗରରେ ଆପଣ ଶେଷ ସମୟ ପାଇଁ ଆପଣ ଯେଉଁ ନିର୍ବାଚନ ଲଢ଼ୁଥିଲେ ସେ ସମୟରେ ବି ଏମିତି କିଛି ହୋଇଥିଲା, କେମିତି ଦେଖୁଛନ୍ତି ଏଥର କେମିତି ଶାସକ ଦଳ କେମିତି ଷ୍ଟେପ୍ ନେବ କି ସେମିତି କରୁଛନ୍ତି କି ସେମାନେ? ଓଡ଼ିଶାର ସାଧାରଣ ତୃଣମୂଳ ସ୍ତରରେ ଜନସାଧାରଣ ପରିବର୍ତ୍ତନ ଚାହିଁଲେଣି। ଧାମନଗରରେ ଆପଣ ଦେଖିଛନ୍ତି ଶାସକ ଦଳ ତରଫରୁ ଯେତେବେଳେ ଟଙ୍କା ବଣ୍ଟା ହେଉଥିଲା, ସାଧାରଣ ଲୋକେ ସେ ଟଙ୍କାକୁ ଫେରସ୍ତ କରିଦେଉଥିଲେ, ସାଧାରଣ ଲୋକେ ସେ ଟଙ୍କା ନେବାକୁ ମନା କରୁଥିଲେ। ତେଣୁ ଏ ପଦ୍ମପୁରକୁ ମଧ୍ୟ ଆନ୍ଦୋଳନର ଏନ୍ତୁଡ଼ିଶାଳ କୁହାଯାଏ। ତ ଆନ୍ଦୋଳନ ଧର୍ମୀ ଏ ଅଞ୍ଚଳର ଲୋକମାନେ ହେଉଛନ୍ତି ସ୍ୱାଭିମାନ, ଏ ଭୋଟରମାନେ ହେଉଛନ୍ତି ସଚେତନ। ତେଣୁ ଏ ସ୍ୱାଭିମାନ ଅଞ୍ଚଳ, ଏ ସଚେତନ ଅଞ୍ଚଳରେ ବିଜେଡ଼ି ଯେତେ ଟଙ୍କା ବାଣ୍ଟିଲେ ବି ସାଧାରଣ ଲୋକେ ତାହାକୁ ଗ୍ରହଣ କରିବେ ନାହିଁ, ସାଧାରଣ ଲୋକଙ୍କ ଉପରେ ତାହା ପ୍ରଭାବିତ ହୋଇପାରିବ ନାହିଁ। ସାଧାରଣ ଲୋକଙ୍କର, ମାଆଙ୍କର, ଚାଷୀ ଭାଇର, ଖଟିକିଆର, ମୂଲିଆର ଯେଉଁ ମତାଧିକାର ଅଛି, ତାହାକୁ ଏ ସରକାର ଭାବୁଛି ପଶ୍ଚିମ ଓଡ଼ିଶାର ଲୋକ, ସରଳ ଲୋକ, ଆମେ ତାଙ୍କୁ ଖର୍ଦି ବିକ୍ରି କରିପାରିବୁ, ସେ କଥା ଏଠାରେ ହେବ ନାହିଁ। ଏଇଟା ଗୋଟେ ସ୍ୱାଭିମାନର ମାଟି, ପଦ୍ମପୁର ଲୋକ ପରିବର୍ତ୍ତନ ଚାହିଁଲେଣି, ପଦ୍ମପୁର ଲୋକ ପଦ୍ମଫୁଲକୁ ଚାହିଁଲେଣି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି ପ୍ରଚାର କରିଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତ ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଆସି ପ୍ରଚାର କଲେ କିଛି ପ୍ରଭାବ ପକାଇବ କି ବିଜେପି ପାର୍ଟିକୁ? କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ଷ୍ଟାର କ୍ୟାମ୍ପେନର ସର୍ବାଗ୍ରେ ଅଛନ୍ତି, ତାଙ୍କର ପ୍ରଚାରର ଆବଶ୍ୟକତା ପଦ୍ମପୁରରେ ପଡ଼ିଲା, ଧାମନଗରରେ ପଡ଼ିନଥିଲା। କାରଣ ଧାମନଗରର ନେତୃତ୍ୱ ବିଜୁ ଜନତା ଦଳର କହୁଥିଲେ ଯେ ଆମେ 30-40 ହଜାର ଭୋଟ ଆଗରେ ଅଛୁ, ଏଠି ଆବଶ୍ୟକ ପଡ଼ିଲା ଅର୍ଥ ସେମାନେ ପଛରେ ଅଛନ୍ତି। ତେଣୁ ନବୀନ ବାବୁ ଆସିଲେ ଏଠି ଜିଲ୍ଲା ଘୋଷଣା କଲେ ନାହିଁ, ଯଦି ବି କଲେ ତାକୁ ଅଧା ପଅନ୍ତରିଆ ଭାବେ ରଖିଦେଲେ। ନବୀନ ବାବୁଙ୍କୁ ଧରା ପକାଉଛନ୍ତି ତାଙ୍କର ଅଫିସରମାନେ, ତାଙ୍କର ମନ୍ତ୍ରୀମାନେ। ନବୀନ ବାବୁ ଘୋଷଣା ଯାହା କରୁଛନ୍ତି ତାହା ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଜାଣତରେ ହେଉନାହିଁ। ନହେଲେ ପ୍ରମିଳା ମଲ୍ଲିକ ନିଜେ ଉତ୍ତର ଦେଇଛନ୍ତି ଯେ କୌଣସି ଜିଲ୍ଲା ଘୋଷଣା କରିବାର ଆବଶ୍ୟକତା ନାହିଁ। ନବୀନ ବାବୁ କହିଛନ୍ତି ଯେଉଁ ଆପଣଙ୍କର କେନ୍ଦୁପତ୍ର ତୋଳଳୀଙ୍କ ଉପରେ ଯେଉଁ 18% GST ଲାଗୁ ହେବା କଥା, କିନ୍ତୁ ସିଏ ଭୁଲି ଯାଉଛନ୍ତି 9% GST ତ SGST ରାଜ୍ୟ ସରକାରର ଅଛି, ସେ GST ହଟେଇ ସିଏ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ନବୀନ ବାବୁ PMAY ଘର କଥା କହିଛନ୍ତି, କିନ୍ତୁ ସିଏ ଭୁଲି ଯାଉଛନ୍ତି ଯେ ବରଗଡ଼ ଜିଲ୍ଲାକୁ ଗୋଟିଏ ବି ଘର ସିଏ ତାଙ୍କ ଲିଷ୍ଟରେ କେନ୍ଦ୍ର ସରକାର ଯାହା ମାଗିଥିଲେ ଦେଇନାହାନ୍ତି। ତେଣୁ ନବୀନ ବାବୁଙ୍କର ଗତକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ପ୍ରଭାବ ଶୂନ୍ୟ ବୋଲି ଅଞ୍ଚଳବାସୀ କହୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ, କିଛି ସମୟ ଭିତରେ ଆରମ୍ଭ ହୋଇଯିବ ପ୍ରଚାର, ତ ଆପଣ ତାକୁ କେମିତି ଦେଖୁଛନ୍ତି, ଲୋକ କେତେ ଗ୍ରହଣ କରିବେ, ଲୋକଙ୍କର ସ୍ୱେଚ୍ଛାକୃତ ଭାବରେ ଯେଉଁ ଆମେ ଦେଖିଛୁ ଗତ ଯେଉଁ ସଭା ମଧ୍ୟ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ ବି ଲୋକ ଯୋଗଦାନ କରିଛନ୍ତି ଓ ସମର୍ଥନ ମଧ୍ୟ ଜଣାଇଛନ୍ତି, ଆଜି ସେମିତି କିଛି ହେବ କି ବୋଲି ଭାବୁଛନ୍ତି? କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦୃଷ୍ଟି ବରଗଡ଼ ପ୍ରତି ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଶୁଭ ଉଦ୍ଘାଟନ କରାହୋଇଥିଲା 2016 ମସିହାରେ, ନରେନ୍ଦ୍ର ମୋଦି ନିଜେ ଆସି ବରଗଡ଼ ଜିଲ୍ଲାରେ କରିଥିଲେ। ତେଣୁ ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବରେ ଆଜି ବିକାଶର ଗାଥା କହିବେ ଆମର ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଭା ହେବ, ଯେଉଁ ରୋଡ୍ ଶୋ ହେବ, ସ୍ୱତଃପ୍ରବୃତ ଭାବେ ବିଗତ ଦିନମାନଙ୍କରେ ଲୋକ ଯୋଗ ଦେଇଥିଲେ, ଆଜିର ଦିନରେ ତାହାର 2 ଗୁଣ ଉତ୍ସାହର ସହିତ
ଲୋକ ଯୋଗଦେବେ ଏଥିରେ କୌଣସି ସନ୍ଦେହ ନାହିଁ। निश्चित भाव में जहाँ सूर्यवंशी सुर जहाँ प्रतिक्रिया रखुले कि आउ मात्र पदमपुर उपनिर्वाचन हाथ गणतिर किसी घंटा रहा से एबे जो केन्द्रमंत्री जो माराथन प्रचार करेंगे और रोड शो करेंगे से निश्चित भाव पद्मपुर बीजेपी को निश्चित भाव जनसमर्थन मिल आवाचन में बीजेपी जो प्रार्थी अच्छा प्रदीप पुरोहित को निश्चित भाव जनसमर्थन मिल विजय मुकुट क्या मिलूँ और किए विजय हासिल कर देखा बाकी रहा। पाइक मालू कैमरा पर्सन उपेन्द्र महाराणों के सहित रवि नारायण साहू अर्गस न्यूज़।